ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ବାଡ଼ିରେ ଆଜି ଗୋଟେ ତାଳ ପଡ଼ିଥିଲା, ତାକୁ ଗୋଟେଇକି ଆଣିକି ରଖିଦେଇଥିଲି, କାହିଁକିନା ସକାଳୁ ସେସବୁ କାମ କରିହେବନି। ତାକୁ ସାଇଡ଼୍ରେ ଥୋଇ ଦେଇକି ଝିଅର ସବୁ କାମ ଆଗେ ସାରିଥିଲି। ଝିଅ ସ୍କୁଲ ଯାଇ ସାରିଲା ପରେ ଏଠି ବସିକି ତାଳ ଛଡ଼େଇଥିଲି। ତାପରେ ସିଧା କିଚେନ୍ରେ ଏମିତି, ମାନେ କ'ଣ ପାଇଁ ନା ଲଞ୍ଚ ପ୍ରିପେୟାର କରାଯିବ ପୁଣି। ତ ଲଞ୍ଚରେ ଆଜି ମୁଁ ବନେଇଥିଲି ପୋଇ ଆଉ ମାଛ ମୁଣ୍ଡ ପକେଇ ଗୋଟେ ଘାଣ୍ଟ। ତାପରେ ଏଠି ସେ ଆଣଟାକୁ ଯେଉଁ ଆଉଟିକି ରଖିଥିଲି, ତାକୁ ଏଠି ସିଝେଇ ନେଇକି ରଖିକି ତା ଉପରେ ଚାଉଳ ଚୁନା ଗୋଳି ଗାଳିକି ଥୋଇ ଦେଇଥିଲି। ମାନେ ଚାଉଳ ଚୁନାଟା କରିବା ପାଇଁ ପୁଣି ଏତେ ତକଲିଫ। ମୋ ବୋଉକୁ 15 ଥର ଫୋନ୍ କରି କରି, ମାମା କେମିତି ହବ, ବୋଉ କେମିତି ହବ, ଏମିତି କରି କୁରାକି ଶେଷରେ ଫାଇନାଲି ତାକୁ ଗୋଳି ଗାଳିକି ରଖି ନେଇଗଲି। ତାପରେ ଏଠି ବସି ପଡ଼ିଲୁ ପତିଦେବ ଆଉ ମୁଁ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମେ କେତେ ତରକାରୀ ବାଢ଼ିକି ଆଣିଛୁ। ଏଇ ତରକାରୀ ହେଲେ ଆମେ ଟିକେ ଅଧିକ ଖାଇବୁ। ତାପରେ 4ଟା ବେଳେ ଏଠି ଆସିଲା ତାଳ ପିଠା ଛାଣିବାର ଟାଇମ୍। ଆଉ ପତିଦେବ ଏଠି ମୋତେ ମାନେ ଥଟ୍ଟା କରୁଛନ୍ତି ଯେ ତମକୁ ଛାଣି ଆସୁନି, କେମିତି ଛାଣିଛ ଦେଖ, କେମିତି ଛାଣିଛ ଦେଖ। ଦେଖିଲା ବେଳକୁ ନିଜେ ଛାଣିଲେ। ଆଉ ଦେଖନ୍ତୁ ତାଙ୍କ ତାଳ ପିଠାର ସାଇଜ୍ କେମିତି, ତ ଲମ୍ବା ଲମ୍ବା ସେ ପଡୁଛି ଜିଆ ପୋକ ଭଳିଆ। ଏଥିରେ ପୁଣି ମତେ କହୁଛନ୍ତି। ଡିନରରେ ଆଜି ଚିକେନ ପ୍ରିପେୟାର କରୁଥିଲି ଏଠି ବସିକି। ଏଇଠି ମୋର ଡିନର ଥାଳି ରେଡି, ରୁଟି, ଚିକେନ ଆଉ ତା ସହିତ ଦିନ ବେଳାର ଟିକେ ପୋଇ ମାଛ ମୁଣ୍ଡ ଘାଣ୍ଟ ବଳି ଯାଇଥିଲା, ତାକୁ ବି ଖାଇ ନେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ବାଇ ବାଇ, ଜୟ ଜଗନ୍ନାଥ।